ନମସ୍କାର ବନ୍ଧୁଗଣ, ଶାସ୍ତ୍ର ପୁରାଣ ଅନୁସାରେ କଳା ଦୁଦୁରା ଚେରର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଦୁଦୁରା ଗଛ ସ୍ୱୟଂ ଭଗବାନ ଶିବଙ୍କ ସ୍ୱରୂପ ଅଟେ। କଳା ଦୁଦୁରା ଉପରେ ଶନିଦେବ ବସିଥାନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ଯେ ଶିବଙ୍କ ପୂଜା କରିବା ସମୟରେ କଳା ଦୁଦୁରାକୁ ଛଡ଼ାଇଥାନ୍ତି। ଏହାକୁ ଅର୍ପଣ କରିବା ଦ୍ୱାରା ଭଗବାନ ଆମର ପ୍ରାର୍ଥନା ଶୀଘ୍ର ଶୁଣିଥାନ୍ତି। କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଯଦି ଆପଣ ଏହାର ପ୍ରୟୋଗ କରି ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଚେରକୁ ବାନ୍ଧିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ବନସ୍ପତି ଶାସ୍ତ୍ର ଅନୁସାରେ ବର୍ଣ୍ଣନା ହୋଇଛି ଯେ ଏହି ଗଛର ଚେର ଅତ୍ୟଧିକ ଶକ୍ତିଯୁକ୍ତ ଅଟେ। ଯେପରି ମଙ୍ଗଳ ଗ୍ରହ ଶନିଦେବଙ୍କ ପ୍ରଭାବ ଶକ୍ତିଶାଳୀ ହୋଇଥାଏ, ଠିକ୍ ସେହିପରି ଦୁଦୁରା ଗଛର ଚେର ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏହି ଚେରକୁ ବ୍ୟବହାର କରିବା ଦ୍ୱାରା ତତ୍କାଳୀନ ପ୍ରଭାବ ହୋଇଥାଏ। ଏହାକୁ ବାନ୍ଧିବା ଦ୍ୱାରା ରାହୁ, କେତୁ, ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣ ଖରାପ ଶକ୍ତି ପ୍ରଭାବକୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହାକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ମଙ୍ଗଳବାର ଦିନ କଳା ଦୁଦୁରାର ଚେରକୁ କପଡ଼ାରେ ବାନ୍ଧି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରେତ ଆତ୍ମାର ପ୍ରଭାବ ଦୂର ହୋଇଥାଏ। ମଣିଷ ଶରୀରରେ ଆନ୍ତରିକ ଉର୍ଜା ଜାଗ୍ରତ ହୋଇଥାଏ। ଯେପରିକି ମଣିଷ ଯଦି ବହୁତ ଭୟଭୀତ ରହିଥାଏ, ତେବେ ଏହିପରି ବ୍ୟକ୍ତି ସାହସିକ ହୋଇଯାଇଥାନ୍ତି। ଏହି ଗଛକୁ ପିନ୍ଧିବା ଦ୍ୱାରା ଭଗବାନ ଶିବଙ୍କ ଗୁଣ ଆପଣଙ୍କ ଭିତରେ ପ୍ରବେଶ କରିଥାଏ, ଯାହାଫଳରେ ଆପଣଙ୍କ ଶରୀରକୁ କୌଣସି ଭୂତ, ପ୍ରେତ, ମନ୍ଦ ଦୃଷ୍ଟି ଛୁଇଁ ପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ମୁଁ ମୋ ନ୍ୟୁଜ୍ ଏତିକିରେ ଶେଷ କରୁଛି। କାଲି ଦେଖାହେବ ଆଉ ଗୋଟେ ନୂଆ ମଜେଦାର ଭିଡ଼ିଓରେ। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।